কংগ্রেস আসিব এ সব বিরুদ্ধে কার্যানুষ্ঠান হব বিজেডি বিজেপি বিরুদ্ধে আর তাঁর সাথে যে কার্যানুষ্ঠান হব কি ঝাড়পড়া কি তিহার ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ ମୂଷା ମାଛି ମଶା ଅସର୍ପା ଆଉ ଝିଟିପିଟିର ଭୟ, ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ APMT ର ସର୍ଭିସ ଉପରେ। ନା ରହିବେ ଛାର ପୋକ ମଶା ମାଛି ଉଇ ନା ମୂଷା ଝିଟି ପିଟି ଅସର ପାକେହି। ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ MSME ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ APMT।